ସମସ୍ତଙ୍କୁ ଶୁଭ କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓ ପୋଷ୍ଟ କରିବାରେ ମୁଁ ଟିକେ ଲେଟ୍ ହେଇଯାଇଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଯାଇଥିଲି ପୁରୀ। ଆଉ ଆମେ ଡଙ୍ଗା ଧରିକି ସକାଳୁ ସକାଳୁ ବାହାରି ଯାଇଥିଲୁ ସମୁଦ୍ର କୂଳକୁ ଡଙ୍ଗା ଭସେଇବା ପାଇଁ। ସମୁଦ୍ର କୂଳରେ ପହଞ୍ଚିକି ଆମେ ଆମ ଡଙ୍ଗା ସଜଡ଼ା ସଜଡ଼ି କରିଦେଲୁ ଆଉ ବାହାରିଗଲୁ ଡଙ୍ଗା ଭସିବା ପାଇଁ। ଏପର୍ଯ୍ୟନ୍ତ କିନ୍ତୁ ମୁଁ ଜାଣିପାରିନଥିଲି କି ମୋ ଡଙ୍ଗା ସମୁଦ୍ରରେ ଭାସିବ କେମିତି। ଚାଲନ୍ତୁ ଆପଣମାନେ ନିଜେ ହିଁ ଦେଖିଦିଅନ୍ତୁ। ମୋ ଡଙ୍ଗା ଭାସିବା ପୂର୍ବରୁ ହିଁ ବୁଡ଼ି ଯାଇଥିଲା। ମୋତେ ତ ଆକା ମା ବୋଇ କହିବାକୁ ବି ଟାଇମ୍ ଦେଲାନି। ମୁଁ କହିଲି ଯାହା ହେଉଛି ହଉ। ଆଉ ଏଇଠି ଦେଖନ୍ତୁ କେତେ ଅଧିକ ଭିଡ଼। ଆଉ ଇଣ୍ଟରେଷ୍ଟିଂ କଥା ଏଇଟା ହେଉଛି କି ଏଇଠି ସବୁ ଲୋକମାନଙ୍କର ଡଙ୍ଗା ବୁଡ଼ି ଯାଇଛି ସମୁଦ୍ରରେ। ତାପରେ ଆମେ ଡଙ୍ଗା ଭସେଇ ସାରିକି ଆସି ଯାଇଥିଲୁ। ଏଇଠି ଗୋଟେ ସୁନ୍ଦର ଡଙ୍ଗା ବନିଥିଲା, ତା ପାଖରେ ଫଟୋ ଉଠାଇବା ପାଇଁ। ଆଉ ଚାହା ବିନା ମୋ ବୋଉର ଦିନ ଷ୍ଟାର୍ଟ ହିଁ ହୁଏନି, ତ ସିଏ ତା ଦିନ ଷ୍ଟାର୍ଟ କରିବାକୁ ଚା ପିଇବାରେ ଲାଗିଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ମହାଦେବଙ୍କର ମନ୍ଦିରକୁ ଦର୍ଶନ କରିବା ପାଇଁ। ଦର୍ଶନ କଲା ଭିତରେ ବହୁତ ଟାଇମ୍ ହେଇଯାଇଥିଲା ଆଉ ଆମକୁ ହେଇଯାଇଥିଲା ବହୁତ ଜୋରରେ ଭୋକ। ତ ଆମେ କିଛି ଖାଇବା ଖାଇକି ବାହାରି ଯାଇଥିଲୁ ପୁଣି ଜଗନ୍ନାଥ ମନ୍ଦିରକୁ। ଆଉ ଏଇଠି ମୋ ଭାଇର ମୋର ବ୍ଲଗିଂ କରିବାକୁ ଟ୍ରାଏ କରୁଥିଲୁ, ଯେଉଁଟାକି ହେଲାନି ଆମ ଦୁଇ ଜଣଙ୍କ ଭିତରେ। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଜଗନ୍ନାଥ ମନ୍ଦିର ପାଖରେ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମନ୍ଦିରକୁ ବହୁତ ସୁନ୍ଦର ଭାବେ ସଜା ହେଇଥିଲା ଆଉ ବହୁତ ହି ଅଧିକ ଭିଡ଼ ବି ଥିଲା ମନ୍ଦିର ପାଖରେ। ମନ୍ଦିର ପାଖକୁ ଯିବା ପାଇଁ ବି ରାସ୍ତା ନଥିଲା, ଏତେ ଅଧିକ ଭିଡ଼ ଥିଲା। ଯେମିତି ସେମିତି କରିକି ଆମେ ଦର୍ଶନ କରିକି ବାହାରି ଆସିଥିଲୁ। ଆଉ ଏଇଠି ବଡ଼ଦାଣ୍ଡରେ ମା ବୃନ୍ଦାବତୀଙ୍କର ପରିକ୍ରମା ସହିତ କୀର୍ତ୍ତନ ବି ଚାଲୁଥିଲା। ତ କୀର୍ତ୍ତନ ଦେଖି ସାରିକି ଆମେ ଆସି ଯାଇଥିଲୁ କିଛି କିଣାକିଣି କରିବା ପାଇଁ। ଭୋଗ ଆଉ କିଛି ଜିନିଷ କିଣାକିଣି ସାରିକି ଆମେ ବାହାରି ଯାଇଥିଲୁ ଷ୍ଟେସନକୁ ଘରକୁ ଆସିବା ପାଇଁ। ଷ୍ଟେସନରେ ମୁଁ ଟ୍ରେନ୍ର ଅପେକ୍ଷା ଏମିତି କରିଛି ଯେମିତିକି ମୋ ବାହାଘରର ବରଯାତ୍ରୀ ଆସୁଛି। ଆଉ ଫାଇନାଲି ଆସିଗଲା ଟ୍ରେନ୍। ଲେସ୍ ଖାଇ ଖାଇ ଏଇଠି ମୋ ଭିଡ଼ିଓକୁ ମୁଁ ସାରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।